ବହୁତ ସମୟରେ ମାନେ ଘରେ ବୟସ୍କ ଲୋକ, ଶାଶୁ ମା ମାନେ ବୋଉମାନଙ୍କୁ କହିବେ ଯେ ତୋତେ ଥଣ୍ଡା ହେଉଛି, ଛୁଆକୁ ଥଣ୍ଡା ହେବ, ତୋ ପାଖରୁ କ୍ଷୀର ଖାଉଛି ତ ସେଥିପାଇଁ ଥଣ୍ଡା ହେବ। ଆଚ୍ଛା, ଏଇଟା ଗୋଟେ ପ୍ରକାର ଯଦି ଆପଣ ଭାବିବେ କ୍ଷୀର ଖାଉଛି ବୋଲି ଥଣ୍ଡା ହେବନି, ଆପଣ ମାଇଣ୍ଡରେ ରଖନ୍ତୁ ଥଣ୍ଡାଟା ଗୋଟେ ଭାଇରାଲ ଇନଫେକ୍ସନ୍, ଇଏ ହେଲା କଣ୍ଟାଜିୟସ୍ ଡିଜିଜ୍, ଜଣ ପାଖରୁ ଆଉ ଜଣକୁ ସଂକ୍ରମିତ ହେଇଯାଏ। ଯଦି ଇଭିନ୍ ମା ପାଖରେ ଛୁଆ କ୍ଷୀର ଖାଉଛି, ମାକୁ ଥଣ୍ଡା ନାହିଁ, କିନ୍ତୁ ଛୁଆକୁ ଜେଜି ଧରୁଛି, ଜେଜିକୁ ଥଣ୍ଡା ଅଛି, ଛୁଆକୁ ଥଣ୍ଡା ହେଇପାରେ। ତା ମାନେ ନୁହେଁ ଯେ ମା କ୍ଷୀର ଖାଉଛି, ମାର ସବୁବେଳେ ଥଣ୍ଡା ରହୁଛି, ତେଣୁ ଛୁଆକୁ ସବୁବେଳେ ଥଣ୍ଡା ରହିବ। ଏମିତି ବହୁତ ଅଛି ମିଥ୍। ଖାଇବା ସମୟରେ ରେଷ୍ଟ୍ରିକ୍ସନ୍ କରିଦେବେ ମାକୁ, ନନଭେଜ୍ ଖାଆନା, ଆମିଷ ଖାଆନା, ସିଜେରିଆନ୍ ହେଇଛି ଏଟା ଖାଆନା, ଖାଇଲେ ଛୁଆକୁ ଝାଡ଼ା ହେବ, ପେଟ ଫାମ୍ପିବ, ନ୍ୟୁଟ୍ରିସନାଲ ଜିନିଷ ଖାଇବାକୁ ମନା କରିଦେବେ, ଖାଲି ସିଝା ଖାଇବାକୁ ଦେବେ। ସିଝା ଖାଇବାକୁ କାହାକୁ ଆଜ୍ଞା ଭଲ ଲାଗେ? ଏମିତି ଆପଣଙ୍କର ଗୋଟେ ମାଟେ ଯେତେବେଳେ ଛୁଆକୁ କ୍ଷୀର ଖୋଉଛି, ସ୍ପେସିଆଲି ପ୍ରଥମ 6 ମାସ, ସିଏ ତାର ଆବଶ୍ୟକତା ଖାଦ୍ୟଠୁ 1.5 ଗୁଣ ଖାଦ୍ୟ ଖାଇବା କଥା ଏବଂ ଭଲ ନ୍ୟୁଟ୍ରିସିୟସ୍ ଖାଦ୍ୟ ଖାଇବା କଥା। କିନ୍ତୁ ଆପଣ ସେ ଜାଗାରେ ଯଦି ତାକୁ କହିବେ କେବଳ ସିଝା ଖାଅ, ମସଲା ମସଲି ଖାଇବା ଦରକାର ନାହିଁ। ମୁଁ କହୁନି ଯେ ମସଲା ମସଲି ବହୁତ ରିଚ୍ ଖାଅ, ଆଜିକାଲି ଆଜ୍ଞା ରିଚ୍ ଭୋଜି ଭାତରେ ବି ହଉନି। ତେଣୁ କମନ୍ ଯେତେ ଯେତିକି ପାଲେଟେବୁଲ୍, ଯେତିକି ଟେଷ୍ଟ ଲାଗୁଛି ମିନିମମ୍ ସମସ୍ତଙ୍କ ଘରେ ଆଜିକାଲି ହେଉଛି, ତ ସେତିକି ଖାଇଲେ ଗୋଟେ ମାଆର ଇଣ୍ଟରେଷ୍ଟ ଆସିବ ଖାଇବାକୁ, ସେ ତାର ଖାଇବା ସହ ପୁଣି 1.5 ଗୁଣ ଚାହିଁଲେ ସେ ଖାଇପାରିବ। କିନ୍ତୁ ମା ମାନେ ଆପଣଙ୍କ ଶାଶୁ ଶ୍ୱଶୁର ବୟୋଜ୍ୟେଷ୍ଠ ଲୋକ, ଯାହା ଘରେ ଅନ୍ୟ ମୁରବୀ ମାନେ ମା ମାନଙ୍କୁ ସବୁବେଳେ ଖାଇବା ରେଷ୍ଟ୍ରିକ୍ସନ୍ କରନ୍ତି, ବହୁତ ବଡ଼ ଭୁଲ କଥା ଆଜ୍ଞା। ଏ ଯେଉଁ ମନରୁ ବାହାର କରନ୍ତୁ ଯେ ମାଛ ଖାଇଲେ, ମଟନ ଖାଇଲେ, ଚିକେନ ଖାଇଲେ କି ଛେନା ପନିର ଖାଇଲେ ଛୁଆର ପେଟ ଫାମ୍ପିବ, ଝାଡ଼ା ହବ, ଛୁଆ ଛାଡ଼ି ଭିଡ଼ିବ, ଏସବୁ ଭୁଲ କଥା। ରାଦର ଓଲଟା, ମା ଯଦି ବହୁତ ଭଲ ନ୍ୟୁଟ୍ରିସିୟସ୍ ଖାଦ୍ୟ ଖାଇବ, ଛୁଆ ବହୁତ ଇଣ୍ଟେଲିଜେଣ୍ଟ ହବ। ପ୍ରଥମ 6 ମାସ ଭିତରେ ଆମର ହାଇଏଷ୍ଟ ବ୍ରେନ୍ ଗ୍ରୋଥ୍ ହେଉଛି, ମନେ ରଖିବା ଶକ୍ତି, ଧୈର୍ଯ୍ୟ ଶକ୍ତି, ଚିନ୍ତା କରିବା ଶକ୍ତି, ଆନାଲିସିସ୍ ବ୍ରେନ୍ର ଯାହାକି ସବୁ କ୍ଷମତା ଗୁଡ଼ା, ଯେଉଁ ସବୁ ସେଲ୍ ଗୁଡ଼ା ସବୁ ଡେଭଲପମେଣ୍ଟ ହେଉଛି। ସେଥିପାଇଁ ଆମର ଦେଖାଯାଇଛି, ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରିଛନ୍ତି, ଯେତେ ନନଭେଜ୍ ରିଲେଟେଡ୍ ପ୍ରୋଟିନ୍ସ ଖାଇଲେ ଆମର ସେଟା ବେଶୀ ଭଲ ଇମ୍ପ୍ରୁଭମେଣ୍ଟ ହୁଏ, ଭଲ ଗ୍ରୋଥ୍ ହୁଏ, ଭଲ ମେଣ୍ଟାଲ ଫିଜିକାଲ ସବୁ ଗ୍ରୋଥ୍ ହୁଏ। ସେଥିପାଇଁ ରାଦର ଏଇ 6 ମାସ ସମୟରେ ମାଆର ସବୁ ଭଲ ପୁଷ୍ଟିସାର ଖାଦ୍ୟ ଖାଇବା କଥା। ଏମିତି କେବେ ଭାବନ୍ତୁନି ମାଆକୁ ମା ଏ ମା ସବୁ ଏଗୁଡ଼ା ଖାଇଲେ ଛୁଆକୁ ଝାଡ଼ା ହେବ, ମା ଏଟା ଖାଇଲା ଛୁଆର ଦେହ ଖରାପ ହେବ, ମା ଏଟା ଖାଇବା ସାଙ୍ଗରେ କିଛି ନାହିଁ। କିନ୍ତୁ ଆମେ କହି ପଖାଳ ଖଟା ଦହି ଫଳ ଖାଆନ୍ତୁନି, କାରଣ ଏଗୁଡ଼ା ଖାଇଲେ କ'ଣ ହୁଏ ନା ବହୁତ ସମୟରେ ଚାନ୍ସେସ୍ ଅଛି ଥଣ୍ଡା ହୁଏ ମାଆକୁ, ମାଆକୁ ଥଣ୍ଡା ହେଲେ ପୁଣି ଛୁଆକୁ ଥଣ୍ଡା ହେବ। ସେଥିପାଇଁ ଏଗୁଡ଼ା ଟିକେ ଆଭଏଡ଼ କଲେ ଭଲ। ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଏଗୁଡ଼ା ଖାଇଲେ ଟିକେ ମାଆକୁ ଥଣ୍ଡା ହେବାର ଚାନ୍ସେସ୍ ଅଛି। ମାନେ ନୁହେଁ ଯେ ଜମା ଖାଇବନି, ଫଳ ଗୋଟେ ପିସ୍ ଖାଇବନି, କିନ୍ତୁ ବହୁତ ଆକାରରେ ଏଭ୍ରିଡେ ନ ଖାଇଲେ ଭଲ। ବଟ୍ ଅଦର ହେଲ୍ଦି ଫୁଡ୍ସ ସବୁ ଖାଇବା ଉଚିତ। ବୁଝିହେଲା?